ମୋଦି ସରକାରଙ୍କ ଦ୍ୱାରା ସଂସଦୀୟ ଗଣତାନ୍ତ୍ରିକ ଅବ୍ୟବସ୍ଥାର ପ୍ରତିବାଦରେ କେନ୍ଦ୍ର ସରକାର ଶହେ ବୟାଳିଶ ଜଣ ବିରୋଧୀ ସାଂସଦଙ୍କୁ ଅଗଣତାନ୍ତ୍ରିକ ଭାବରେ ସଂସଦରୁ ନିଲମ୍ବନ କରିଛନ୍ତି ଭାରତୀୟ ଗଣତନ୍ତ୍ର ଉପରେ ବିଜେପି ସରକାର ଏଭଳି ଆକ୍ରମଣକୁ ସମଗ୍ର ବିଶ୍ୱରେ ନିନ୍ଦା କରାଯାଇଛି ମୋଦି ସରକାରଙ୍କ ଦ୍ୱାରା ହୋଇଥିବା ଗଣତନ୍ତ୍ର ଉପରେ ଆକ୍ରମଣକୁ ନିନ୍ଦା କରାଯାଇ ଇଣ୍ଡିଆ ମେଣ୍ଟ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଇଣ୍ଡିଆ ମେଣ୍ଟ ପକ୍ଷରୁ जु प्रदान कङ्रेस सभापति जयनारायण पट्टनायक श्रीकान्त परिजाहक महान्त शरत राईग जगन्नाथ देव्रेस नेता विनायक दास महापात्र गुणनिधि प्रधान भीमसेन प्रधान विश्वकेशन हरिचंदन चेतन मिश्र आशुतोष मिश्र विश्वरंजन महापात्र जुगु मेकाप प्रमुख उपस्थित लेङ्ग्रेसदर তে তাৰ উপৰি আমাৰ আজি প্ৰত্যাদ এই গণতন্ত্ৰ হত্যা কৰি নিজ মনমুখী শাসন চলাই বিজেপি আউ দেশৰে অস্থিৰতা যনসাধাৰণৰ বিশ্বাস যি ক্ষুৰ্ণ কৰিছে তুমি তাৰ বিৰুদ্ধে আমাৰ ইয়ে হুংকাৰ তণু আমে এই যি হুংকাৰ দিছোঁ ইণ্ডিয়ামেণ্ট তৰফৰু আজি আমাৰ এই হুংকাৰ দেশবাসী সমস্ত জনসাধাৰণক জানেইদেউ যে এই বিজেপি চৰকাৰ তুৰত বৰখাস্ত কৰ এই মাটিৰে ଗଣତନ୍ତ୍ର ପ୍ରତିଷ୍ଠା କର ଏ ଗଣତନ୍ତ୍ର ଯଦି ଏମିତି ନଷ୍ଟ ଭ୍ରଷ୍ଟ ହେଇଯିବ ତେଣୁ ଆଗାମୀ ଦିନରେ ସମସ୍ତେ ଅସୁବିଧାରେ ପଡ଼ିବେ ଦେଶ ବି ଅସୁବିଧାରେ ପଡ଼ିବ ତେଣୁ ଆମର ଏ ଦାବି ବର୍ତ୍ତମାନ ମୋଦି ସରକାରକୁ ଯେମିତି ଯେ ପ୍ରକାରଣେ ହେଉ ଏଥର ବରଖାସ୍ତ କର